ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ କିଛି ଛୋଟ ଛୋଟ ଟିପ୍ସ ନେଇକି ଆସିଛି। ଚାଲନ୍ତୁ ଦେଖିବା ଅତି ସହଜ ଉପାୟରେ ପଣସ କାଟିବା। ପଣସ କାଟିବା ପୂର୍ବରୁ ପନିକି ହେଉ କି ଛୁରୀ ହେଉ, ଯେଉଁଥିରେ କିଛି ସୋରିଷ ତେଲ ଲଗେଇ ନେବେ ଆଉ ପାଣିରେ ହଳଦୀ ଦେଇକି ପଣସକୁ ଆପଣଙ୍କ ଯେମିତି ଇଚ୍ଛା, ଛୋଟ ବଡ଼ ଯେମିତି ଇଚ୍ଛା କାଟିବେ। ଦେଖିବେ କିଛି ହାତରେ ଅଠା ଲାଗିବ ନାହିଁ, ଅତି ସହଜ ଉପାୟରେ ଆପଣ କାଟିପାରିବେ। ଦେଖନ୍ତୁ, ମୁଁ କାଟିକି ଦେଖାଉଛି। ଇଏ ହେଉଛି ମୋର ଫାଷ୍ଟ ଚ୍ୟାନେଲରେ ଫାଷ୍ଟ ଟିପ୍ସ। ଆପଣଙ୍କୁ ଯଦି ମୋ ଟିପ୍ସ ଛୋଟ ଛୋଟ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି। ତାପରେ ଦେଖିବା ଟିପ୍ସ ନମ୍ବର 2, ରସୁଣକୁ କେମିତି ଆମେ ଅତି ସହଜ ଉପାୟରେ ଛଡ଼େଇ ପାରିବା। ପଣସ ରସୁଣର ପଛକୁ ଆମେ କାଟିଦେବା। କାଟି ସାରିଲା ପରେ ରସୁଣକୁ ଗୋଟେ ଗୋଟେ କରିକି ଛଡ଼େଇଦେବା। ଦେଖିବେ ଅତି ସହଜ ଉପାୟରେ ଆପଣଙ୍କର ରସୁଣ। ଥରେ ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଟିପ୍ସ ନମ୍ବର 3, ପିଆଜ କାଟିଲା ବେଳେ ଆଖିରୁ ଅଧିକାଂଶ ପାଣି ବାହାରିଥାଏ। ତ ପିଆଜ କାଟି ସାରିକି ଦୁଇ ସାଇଡ଼ରୁ କାଟି ଦେଇକି ତାକୁ କିଛି ସମୟ ପାଣିରେ ରଖିଦିଅନ୍ତୁ। ତାପରେ ଦେଖନ୍ତୁ, ଆଖିରୁ ଜମା ବି ପାଣି ବାହାରିବ ନାହିଁ। ଅତି ସହଜ ଉପାୟରେ ମୁଁ ଅଧିକରୁ ଅଧିକ ପିଆଜ କାଟି। ଆଶା କରୁଛି ମୋ ଛୋଟ ଛୋଟ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.